किए चिन्हा किए अचिन्हा किछि जणा किछि अजणा किए चिन्हा किए अचिन्हा किछि जणा किछि अजणा नीति नीति नुआ कथा घटे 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 घटे। जीवन पंचभूतर पंचतत्वर पांच मनर ए पंचभूत को नियंत्रण करिवा पाए जोगिनी मानंकर आ जुगर आवश्यकता अछि। ए जुग जोगिनी मानंकु नै तंत्रपीठर परिकल्पना मु आपण मानंकु आनी पहुँचै छी 64 जोगिनी पीठर 64 जोगिनी पीठ भुवनेश्वर उपकंठर हीरापुर गाँव पाखर। ए 64 जोगिनी पीठ जेबिठो आरंभ होइछि से बाबतरे विशद भावरे मु आपण मानंकु कहिबि बा जो माने जानिछन्ति सेवाना सहित कथा हेबि। आज दिन रे तंत्र आवश्यकता बा तंत्रपीठ आवश्यकता कौन अच्छी बा न अच्छी से कथा न कही मु आपण मानंकु कहिबि। आम समय आम समाज आम परिस्थिति अतीतरु आज जाए केमिति गड़ी आसीछि एवं तंत्रर तंत्रपीठर जोगिनी मानंकर कौन आवश्यकता थिला आसंतु आपण मानंकु नै मु 64 जोगिनी मंदिर पाखु जिबि मंदिर भितर को जिबि पूजक मानंकु सहित कथा हेबि। ठिकार परिस्थिति परिवेश जो मैं दायित्व अच्छा केमी चली एठिकार पद्धति पूजा केमी हुए कौन सब हुए से बाबत आलोचना करवा के लोक आसती कथा हाँ मो सा जन भाई अच्छा जे आप ना कहते नमस्कार मो ना मनोज कुमार महापात्र मंदिर पूजक केपे आपंकर परंपरा अनुसार बापा पर पूजा कर पूजा टी आम परंपरा मान वंशगत जोटा कि पीढ़ी अनुसार पूजा अर्चना कराऊ समय पूजा करते समय लगे पूजा पूजा सका भोर भोर चार आम पूजा अर्चना आम आरंभ हुए माँ जो मार्जना कराए स्नान कराए माँ को स्नान कलापुर जो नुआ शाढ़ी पिंधा नुआ भेष होगा आउ बाकी माँ को सका मानते बालाभोग को पूजा अर्चना कर विशेषकर 64 जोगिनी मंदिर अन्य को देवादेवी अच्छा मुख्य ये 64 जोगिनी कहले ये सब पार्वती दुर्गा 64 रूप ये आम 64 जोगिनी ये रक्त बीर्ज असुर को मारिया पे माँ दुर्गा 64 रूप नहीं आई संबल कौट आस पूजा अर्चना माँ कहवा अनुसार 22 एकर संपत्ति जोटा कि आम इंडोमेट देवतर विभाग पूजा अर्चना पे माने तार दायित्व ग्रहण कर ट्रस्ट बोर्ड भी अच्छी यार भक्त मान दान धर्म भी ये पूजा अर्चना दशहरा जोटा आम दुर्गा पूजा षोडशी पूजा आम द्वितीय रु आरंभ हुए जोटा विजयादशमी पर्यंत आउ यार मुख्य भोग जोटा आम वर्ष को गोटे वर्ष को थे लगे महाअष्टमी दिन राति जोटा कि पोड़ा भी आउ भोग लगे से बाट बाट कार्यक्रम ये नुआ कार्यक्रम आप देखुए आम जो जाटर हो घाटे हूँ जहाँ आमको मिलू सेमती से ही परिप्रेक्षी आज 64 जोगिनी पीठ ये बहुत प्रसिद्ध अच्छी ये पीठर एमती अनेक पीठ 64 जोगिनी पीठ सारा भारत नौ जगार अच्छी ओडिशा आउ गोटे अच्छी आप बलांगीर पाखे आसन जी आज जो भागु थे कथा नमस्कार नमस्कार ये
এই হীরাপুর পাখে এই মন্দির আমার সৌভাগ্য আমি মন্দির আসছি বাটেঘাট কার্যক্রম এবং আমি ননাঙ্ক পাখু নিয়ে যাচ্ছি সি আমাকে সবু কথা দেখাইবে সব কথা বুঝাইবে এঠিকার মুখ্য পূজক অনেক নন যে আপনার নাম কহিদিও ভীমসেন পাড়ি হ্যাঁ ভীমসেন পাড়ি যে নোনা অঠার পূজক অনেক সি বিশদ ভাবে আমি সব কথা পরিচিত করাইবে এবং গোটে গোটে যোগিনী মান আপনার দেখবে চিহ্নবে এই যে আদি ভৈরব এটি অনেক চারিজণ এবং এই ভৈরব মান সহ এই যে পীঠর কেন্দ্রের যে পীঠ আছে এই পীঠের যে যোগিনী মানে অনেক সে বাবদে সব বিশদ ভাবে আপনার কহবে ପାର୍ବତୀଙ୍କର ଚଉଷଠି ପ୍ରକାର ରୂପ ସେ ରୂପ ଏଇଠି ଦେଖନ୍ତୁ ଚଉଷଠି ଯୋଗିନୀ ଯେଉଁ କହୁଛନ୍ତି ପାର୍ବତୀ ମାଆଙ୍କର ଚଉଷଠି ପ୍ରକାର ରୂପ ଇଏ ଦେଖନ୍ତୁ ଇଏ ହେଲେ ପ୍ରଥମ ଯୋଗିନୀ ଏଙ୍କର ନାଁ ଅଲଗା ଏଙ୍କର କେଶ ବନ୍ଧା ଅଲଗା ଏଙ୍କର ବାହନ ଅଲଗା ଅଲଗା ସମସ୍ତଙ୍କର ଅଲଗା ଅଲଗା କାହା ସହିତ କାହାର ମ୍ୟାଚ୍ କରିବନି ଏଠି ପ୍ରଥମେ ଅଛନ୍ତି ଯୋଗିନୀଙ୍କର ପ୍ରଥମ ନାଁ ଏଙ୍କ ନାଁ ହେଲା ଚଣ୍ଡିକା ଶବ ବାହନ ଉପରେ ଅଛନ୍ତି ଇଏ ହେଲେ ତାରାଦେବୀ ଶବ ବାହନ ଉପରେ ଅଛନ୍ତି ନର୍ମଦା ହାତୀ ଉପରେ ଅଛନ୍ତି ରକ୍ତପାତ ଧରିଛନ୍ତି ଯମୁନା କଚ୍ଛପ ଉପରେ ଅଛନ୍ତି ମାନନ୍ଦା ପଦ୍ମଫୁଲ ଉପରେ ଅଛନ୍ତି ବାରୁଣୀ ତରଙ୍ଗ ଉପରେ ଅଛନ୍ତି ଗୌରୀ ଗୋଧି ଉପରେ ଅଛନ୍ତି ଇନ୍ଦ୍ରାଣୀ ହାତୀ ଉପରେ ଅଛନ୍ତି ବରାହୀ ମଇଁଷି ଉପରେ ଅଛନ୍ତି ପଦ୍ମାବତୀ ସାପ ଉପରେ ଅଛନ୍ତି ଓଷ୍ଠକ୍ଲିପା ଓଟ ଉପରେ ଅଛନ୍ତି ବୈଷ୍ଣବୀ ପେଚା ଉପରେ ଅଛନ୍ତି ପଞ୍ଚବରାହୀ ଘୁଷୁରୀ ଉପରେ ଅଛନ୍ତି ବାଦ୍ୟରୂପୀ ବାଜା ଉପରେ ଅଛନ୍ତି ଚର୍ଚିକା ରାକ୍ଷାସ ଉପରେ ଅଛନ୍ତି ବେତାଳୀ ମାଛ ଉପରେ ଅଛନ୍ତି ଛିନ୍ନମସ୍ତା ମସ୍ତକ ଉପରେ ଅଛନ୍ତି ବିନ୍ଦବାସିନୀ ପାହାଡ଼ ଉପରେ ଅଛନ୍ତି ଜଳକାମିନୀ ବେଙ୍ଗ ଉପରେ ଅଛନ୍ତି ଇଏ ହେଲେ ଘଟ ବରା ଉପରେ ହାତୀକି ମୋଡ଼ିକି ଧରିଛନ୍ତି ସିଂହ ଉପରେ ଅଛନ୍ତି କାକରାଳୀ କୁକୁର ଉପରେ ଅଛନ୍ତି ସରସ୍ୱତୀ ସାପ ଉପରେ ଅଛନ୍ତି ବିରୂପା ତରଙ୍ଗ ଉପରେ ଅଛନ୍ତି ବାରୁଣୀ ତରଙ୍ଗ ଉପରେ ଅଛନ୍ତି ଇଏ ହେଲେ ଭାଲୁ ଭାଲୁ ଭଳିଆ ମୁହଁ ଭଲୁକି ଫୁଲ ଉପରେ ଅଛନ୍ତି ହେଲା ନୃସିଂହଙ୍କର ନାରୀ ରୂପ ନାଁ ହେଉଛି ନରସିଂହୀ ଫୁଲ ଉପରେ ଅଛନ୍ତି ସିଂହ ଭଳିଆ ମୁହଁ ବିରଜ ପଦ୍ମଫୁଲ ଉପରେ ଅଛନ୍ତି ବିକଟ ନୟନ ବାହନ ନଷ୍ଟ ହୋଇଯାଇଛି ଭିତରେ ଗୋଟେ ମୂର୍ତ୍ତି ଅଛନ୍ତି ମହାଲକ୍ଷ୍ମୀ ପଦ୍ମଫୁଲ ଉପରେ ଅଛନ୍ତି ଆଉ ଗୋଟେ ଭିତରେ ମୂର୍ତ୍ତି ଅଛନ୍ତି କୁମାରୀ ମୟୂର ଉପରେ ଅଛନ୍ତି ବାକି ଇଏ ହେଲେ ମୁଖ୍ୟ ଦେବୀ ଏଙ୍କ ନାଁ ହେଲା ମହାମାୟା ଦୁର୍ଗା ଚଉଷଠି ଯୋଗିନୀ ଭିତରେ ମେନ୍ ଦଶଭୁଜ ପଦ୍ମଫୁଲ ଉପରେ ବିରାଜମାନ କରିଛନ୍ତି କାମଦେବଙ୍କ ଉପରେ ଅଛନ୍ତି ହେଲେ କର୍କରୀ କଙ୍କଡ଼ା ଉପରେ ଅଛନ୍ତି ସର୍ପାସା ସାପ ଭଳିଆ ମୁହଁ ବାହନ ନଷ୍ଟ ହୋଇଯାଇଛି ଯଶା ଖଟୁଳି ଉପରେ ଅଛନ୍ତି ଅଘରା ଛେଳି ଉପରେ ଅଛନ୍ତି ରୁଦ୍ରକାଳୀ କାଉ ଉପରେ ଅଛନ୍ତି ଏଠି ଗଣେଶ ଅଛନ୍ତି ଯୋଗିନୀ ରୂପରେ ତାଙ୍କ ନାଁ ହେଲା ଗଣେଶୀ ବିନାୟକୀ ବକ୍ରତୁଣ୍ଡୀ ଗଜାନନୀ ନାରୀ ରୂପରେ ଅଛନ୍ତି ଏଠି ଗଣେଶ ତାଙ୍କ ନାଁ ହେଲା ଗଣେଶୀ ତାଙ୍କ ବାହନ ଏଠି ଅଛି ମୂଷା ପରିବର୍ତ୍ତେ ଗଧ ବିନ୍ଦବାଳିନୀ ଧନୁଷର ଧରିଛନ୍ତି ମୂଷା ଉପରେ ଅଛନ୍ତି ବୀରକୁମାରୀ କଙ୍କଡ଼ା ବିଛା ଉପରେ ଅଛନ୍ତି ମହେଶ୍ୱର ତାଙ୍କର ନାରୀ ରୂପ ମାହେଶ୍ୱରୀ ବୃଷଭ ଉପରେ ଅଛନ୍ତି ଅମ୍ବିକା ନେଉଳ ଉପରେ ଅଛନ୍ତି କାମାକ୍ଷା ଦେବୀ କୁକୁଡ଼ା ଉପରେ ଅଛନ୍ତି ଏଠି ଘଟବାରୀ ବୁଦ୍ଧଙ୍କର ଯେମିତି ହେୟାରଷ୍ଟାଇଲ୍ ତାଙ୍କର ସେମିତି ହେୟାରଷ୍ଟାଇଲ୍ ଚଉଷଠି ପ୍ରକାର ହେୟାରଷ୍ଟାଇଲ୍ ଚଉଷଠି ଜଣଙ୍କର ସିଂହ ଉପରେ ଅଛନ୍ତି ସ୍ତୁତି ଚନ୍ଦନ ପାତ୍ର ଉପରେ ଅଛନ୍ତି କାଳୀ ଶିବଙ୍କ ଉପରେ ଅଛନ୍ତି ଉମା ଫୁଲ ଉପରେ ଅଛନ୍ତି ନାରାୟଣୀ କଳସ ଉପରେ ଅଛନ୍ତି ଏଠି ସମୁଦ୍ରୀ ଶଙ୍ଖ ଉପରେ ଅଛନ୍ତି ହେଲେ ବ୍ରହ୍ମାଙ୍କର ନାରୀ ରୂପ ବ୍ରାହ୍ମଣୀ ପୁସ୍ତକ ଉପରେ ଅଛନ୍ତି ଇଏ ହେଲେ ଜ୍ୱାଳାମୁଖୀ ଖଟୁଳି ଉପରେ ଅଛନ୍ତି ଇଏ ହେଲେ ଅଗ୍ନିକର ଦେବୀ ଏଙ୍କ ନାଁ ହେଲା ଅଗ୍ନିହୋତ୍ରୀ ଚାରିପଟ ଯାକ ନିଆଁ ଜଳୁଛି ମେଣ୍ଢା ଉପରେ ଅଛନ୍ତି ଇଏ ହେଲେ ବଗଳାମୁଖୀ ଶୁଆ ଉପରେ ଅଛନ୍ତି ଚନ୍ଦ୍ରକାନ୍ତି ଖଟୁଳି ଉପରେ ଅଛନ୍ତି ଆଦିତି ଚମରଗାଈ ଉପରେ ଅଛନ୍ତି ଇଏ ହେଲେ ସବୁଠୁ ଭୟଙ୍କର ଦେବୀ ଚାମୁଣ୍ଡେଶ୍ୱରୀ ଉପରେ ସିଂହଙ୍କୁ ଧରିଛନ୍ତି କସ୍ତୁରୀ ମୃଗ ଉପରେ ଅଛନ୍ତି ମୁଣ୍ଡମାଳା ଧାରଣ କରିଛନ୍ତି ନର କଙ୍କାଳ ଦେହ ମାରୁତି ହରିଣ ଉପରେ ଅଛନ୍ତି ଗଙ୍ଗା କୁମ୍ଭୀର ଉପରେ ଅଛନ୍ତି ଧୂମାବତୀ ବତକ ଉପରେ ଅଛନ୍ତି ଗାନ୍ଧାରୀ ଗଧ ଉପରେ ଅଛନ୍ତି ଏ ଗୋଲି ହେଲେ ଷାଠିଏ ବାକି ଏ ମଣ୍ଡପରେ ଅଛନ୍ତି ଚାରିଜଣ ଯୋଗିନୀ ଚାରିଜଣ ଭୈରବ ପାର୍ବତୀ ମା' ଯେତେବେଳେ ଚଉଷଠି ପ୍ରକାର ରୂପ ନେଇକି ରକ୍ତବୀଜ ଅସୁର ସହିତ ଯୁଦ୍ଧ କରିବାକୁ ଯାଇଥିଲେ ମହାଦେବ ତାଙ୍କ ରୂପକୁ ଶାନ୍ତ କରିବା ପାଇଁ ଏଠି ଚାରି ପ୍ରକାର ରୂପ ନେଇକି ଅଛନ୍ତି ଚାରିଜଣ ଭୈରବ ଇଏ ହେଲେ ଚଉଷଠି ଯୋଗିନୀ ଯେଉଁ ଦେଖିଲେ ଗୋଲେଇ ଷାଠିଏ ଦେଖିଲେ ଇଏ ହେଲେ ଭୈରବ ଏଙ୍କ ନାଁ ହେଲା ଅଷ୍ଟାଙ୍ଗ ଭୈରବ ହାତରେ ଡମ୍ବୁର ଧରିଛନ୍ତି ତାନ୍ତ୍ରିକ ଲେଡ଼ି ଉପରେ ବସିକି ସାଧନା କରୁଛନ୍ତି ମହାଦେବଙ୍କର ଗୋଟେ ପ୍ରକାର ରୂପ ୟା ଭିତରେ ଆପଣ ଦେଖିବେ ଚଉଷଠି ଯୋଗିନୀ ଚାରିଜଣ ଭୈରବ ନବ କାର୍ତ୍ତାୟନୀ ବାହାରେ ଅଛନ୍ତି ବାକି ଇଏ ହେଲା ଭୈରବ ନମ୍ବର ଦୁଇ ଏଙ୍କ ନାଁ ହେଲା ଅଜଗପାଦ ଭୈରବ ଗୋଟିଏ ପାଦ ତାଙ୍କର
ହେଲେ ଭୈରବ ନମ୍ବର ତିନି ଏକ ନାଁ ହେଲା ମହାକାଳ ଭୈରବ ଇଏ ବି ତାନ୍ତ୍ରିକ ଏଠି ଉପରେ ବସିକି ସାଧନା କରୁଛନ୍ତି ବାକି ଇଏ ହେଲେ ଚାରି ନମ୍ବର ଭୈରବ ଏକ ନାଁ ହେଲା ରୁଦ୍ର ଭୈରବ ଆଉ ମୂର୍ତ୍ତି ଯେଉଁ ସବୁ ଖଣ୍ଡିତ ଦେଖୁଛନ୍ତି ଏ ସବୁ କଳା ପାହାଡ଼ ନଷ୍ଟ କରିଛି ବୋଲି ଏହାର ଇତିହାସ ଅଛି ଗୋଲି ହେଲେ ଷାଠିଏ ଚାରି ଜଣ ଭୈରବ ଦେଖିଲେ ଏକଷଠି ନମ୍ବର ମୂର୍ତ୍ତି ନାହାନ୍ତି ଯେଉଁ ଦିନଠୁ ଏ ମନ୍ଦିର ଲୋକଲୋଚନକୁ ଆସିଥିଲା 1352 ମସିହାରେ କେଦାରନାଥ ମହାପାତ୍ର ଡିସ୍କଭର କରିଥିଲେ ସେଇ ଦିନଠୁ ଏଇ ଜାଗାରେ କିଛି ନଥିଲା ଖାଲି ଥିଲା ଏକ ନାଁ ଥିଲା ସର୍ବମଙ୍ଗଳା ଯେମିତି ସବୁ ମୂର୍ତ୍ତି ଭଗ୍ନ ଅଛି ଏଇଟା ପୁରା ଭାଙ୍ଗି ଯାଇଥାଇ ପାରେ କି କି ନେଇଯାଇଥାଇ ପାରେ କିଛି ଏହାର ହିଷ୍ଟ୍ରି ନାହିଁ ୟାଙ୍କ ନାଁ ଥିଲା ସର୍ବମଙ୍ଗଳା ଇଏ ହେଲେ 62 ନମ୍ବର ଯୋଗିନୀ ଏକ ନାଁ ହେଲା ଅଜିତା ହରିଣପୁର ଅଛନ୍ତି ବାକି ଇଏ ହେଲେ 63 ନମ୍ବର ଯୋଗିନୀ ଏକ ନାଁ ହେଲା ସୂର୍ଯ୍ୟଙ୍କର ଝିଅ ସୂର୍ଯ୍ୟ ପୁତ୍ରୀ ଘୋଡ଼ା ଉପରେ ଅଛନ୍ତି ହାତରେ ଧନୁସର ଧରିଛନ୍ତି ଇଏ ହେଲେ ପବନଙ୍କର ଦେବୀ ବାୟୁ ବୀଣା ହରିଣ ଉପରେ ଅଛନ୍ତି 64 ନମ୍ବର ଯୋଗିନୀ ତନ୍ତ୍ରପୀଠ ଛାତ ହୋଇପାରିବନି ଖୋଲା ମନ୍ଦିର ବାକି ସେଠି ଦୁଇ ଜଣ ଅଛନ୍ତି ଦୁଇଟା ଭୈରବ ପାର୍ଶ୍ୱଦେବୀ ତାଙ୍କ ନାଁ ହେଲା ଚଣ୍ଡମୁଣ୍ଡ କାଳ ବିକାଳ କହୁଛନ୍ତି 64 ଯୋଗିନୀ ମାନେ ଯେତେବେଳେ ଯୁଦ୍ଧ କରିବାକୁ ଯିବେ ଏମାନେ ତଳେ ରକ୍ତ ପଡ଼ିବାକୁ ଦେବେନି ରକ୍ତ ସବୁ ପିଇ ଦେଉଥିଲେ ବାକି ଆଗରୁ ଯେହେତୁ ଏଇଟା ତନ୍ତ୍ରପୀଠ ଆଗରୁ ଏଇ ଜାଗାରେ ରକ୍ତ ବଳି ଦେଉଥିଲେ ପଶୁପକ୍ଷୀମାନଙ୍କର ଏବେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରକ୍ତ ବଳି ବନ୍ଦ କରିଦେଇଛି ଆମେ ଯେଉଁ ମାଆଙ୍କର ଯେଉଁ ବଡ଼ ପୂଜା ପଡ଼ୁଛି ଦଶହରା ପୂଜା ଯେଉଁ ଆମର ଓଡ଼ିଆ ଘରେ ପଡ଼େ ଦ୍ୱିତୀୟ ଓଷା ମୂଳାଷ୍ଟମୀ ସେଇଦିନଠୁ ମାଆଙ୍କର ଦ୍ୱିତୀୟ ଓଷାରେ ଷୋଳ ପୂଜା ବସନ୍ତି ଦ୍ୱିତୀୟର ସ୍ନାନ ହୁଏ ଦ୍ୱିତୀୟର ଭୋଗ ଲାଗେ ଦ୍ୱିତୀୟର ଆଳତୀ ହୁଏ କିନ୍ତୁ ଯେଉଁ ଷଷ୍ଠୀ ସପ୍ତମୀ ଅଷ୍ଟମୀ ନବମୀ ଦଶମୀ ଯେଉଁ ପଡ଼େ ଦଶହରା ଟାଇମ୍ରେ ତନ୍ତ୍ର ପୂଜା ପରିବର୍ତ୍ତେ ହେଉଛି ଚଣ୍ଡୀ ପୂଜା ଚାଲିଛି ଆଉ ରକ୍ତ ବଳି ବନ୍ଦ ପରିବର୍ତ୍ତେ ପୋଡ଼ା ମାଛ ବଳି ଦିଆଯାଉଛି ମୁଁ ଏବେ ତନ୍ତ୍ରପୀଠରେ ଥିଲି 64 ଯୋଗିନୀ ମନ୍ଦିରରେ ଆପଣମାନଙ୍କୁ କହୁଥିଲି 64 ଯୋଗିନୀଙ୍କ କଥା ଯେ ତନ୍ତ୍ରର ଆବଶ୍ୟକତା କେତେ ଜରୁରୀ ତନ୍ତ୍ର ସାଧାରଣ ଜୀବନ ପାଇଁ କେତେ ଆବଶ୍ୟକ ଏବଂ ତନ୍ତ୍ରକୁ ନେଇ କ'ଣ କ'ଣ ପରୀକ୍ଷା ନିରୀକ୍ଷା ଅତୀତରେ ହେଇଛି ଆଉ ଆଜି କେତେ ଆବଶ୍ୟକତା ଅଛି ଏଇ ପୀଠ ସେଇ କଥା କହିବ 64 ଯୋଗିନୀଙ୍କ କଥା ମୁଁ ଆପଣମାନଙ୍କୁ କହିଲି ବା ଏଠି ଅନାଯାଇଥିଲେ ସେ ଆପଣମାନଙ୍କୁ ବୁଝାଇଲେ ଏବେ ଫେରିଯିବି ଆଉ ଗୋଟେ ଜାଗାକୁ ଆଉ ଗୋଟେ ନୂଆ କଥା ଆପଣମାନଙ୍କୁ କହିବା ପାଇଁ ଏଇ ବାଟଘାଟ କାର୍ଯ୍ୟକ୍ରମରେ ଆଜି ସମୟ ସରିଛି ଆସନ୍ତୁ ଫେରିଯିବା ଆଉ କେଉଁଠିକି ଆଉ କେଉଁ ନୂଆ ଘଟଣାକୁ ନେଇ ଘଟେ।